ବହୁ ବାଦ ବିବାଦ ଓ ବିତର୍କ ପରେ ଐତିହ୍ୟର ମୁକସାକ୍ଷୀ ଭଗ୍ନ ସିଂହଙ୍କୁ ନେବା ପାଇଁ ପ୍ରକଳ୍ପ ସ୍ଥାନରେ ପହଞ୍ଚିଥିଲା ଏଏସ୍ଆଇ ଟିମ୍। ଦୁଇଟି ସିଂହ ମୂର୍ତ୍ତିରୁ ଗୋଟିଏ ଥିଲା ଅଧା, ବାକି ଅଧା ଅଂଶ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିବା ସହ ଏହାକୁ ଏମ୍ଆର୍ ମଠରେ ସଂରକ୍ଷିତ କରିବା ଦାବିରେ ଏମିତି ଅଭିନବ ଢଙ୍ଗରେ ପ୍ରତିବାଦ କରିଥିଲେ ଶ୍ରୀଜଗନ୍ନାଥ ଭକ୍ତ ପରିଷଦର ଆବାହକ। ଐତିହ୍ୟ, ଇଏ ହେଉଛି ପରମ୍ପରା, ଇଏ ହେଉଛି କଳା ସଂସ୍କୃତିର କଥା, ଇଏ ହେଉଛି ଏମ୍ଆର୍ ମଠର ଇତିହାସ, ଏମ୍ଆର୍ ମଠ ଜିନିଷ, ଏମ୍ଆର୍ ମଠରେ ହିଁ ରହୁ। ଏମ୍ଆର୍ ମଠ ପରିସରରେ ଖୋଳାଯାଇଥିବା ସ୍ଥାନରେ ଆହୁରି କୀର୍ତ୍ତିରାଜି ଥିବାର ଦାବି କରି ଜିପିଆର୍ଏସ୍ ଷ୍ଟଡି ପାଇଁ ଅଡି ବସିଥିଲେ ସୂର୍ଯ୍ୟ। ଏଣ୍ଟାୟାର ମନ୍ଦିର ଚାରିପଟ ଜିପିଆର୍ଏସ୍ କରାଯାଉ ଏବଂ ତାପରେ ଆପଣ ଆପଣଙ୍କର କାର୍ଯ୍ୟକ୍ରମ କରନ୍ତୁ। ଆମର ଶେଷରେ ସରକାରୀ କାମରେ ବାଧା ସୃଷ୍ଟି ଅଭିଯୋଗରେ ତାଙ୍କୁ ପୋଲିସ ଉଠାଇ ନେଇଥିଲା। ଗଙ୍ଗବଂଶ ସମୟର ଏହି ଭଗ୍ନ ସିଂହଙ୍କୁ ସାଙ୍ଗରେ ନେଇଥିଲା ଏଏସ୍ଆଇ ଟିମ୍। ପୁରୀ ବଳିଆ ପଣ୍ଡା ସ୍ଥିତ ଏଏସ୍ଆଇର କାର୍ଯ୍ୟାଳୟର ଅଛୁ। ଏଠାରେ ସେହି ଦୁଇଟି ମୂର୍ତ୍ତି, ଯେଉଁ ଦୁଇଟି ମୂର୍ତ୍ତି ଉପରେ ବିବାଦ ଲାଗି ରହିଥିଲା ଏବଂ ଯେଉଁ ଦୁଇଟି ମୂର୍ତ୍ତି ପରିତ୍ୟକ୍ତ ଅବସ୍ଥାରେ ଏବଂ ଅବହେଳିତ ଅବସ୍ଥାରେ ପଡ଼ିଥିଲା ଏମାର ମଠଠାରେ, ସେଠାରୁ ଏଏସ୍ଆଇ ଅଧିକାରୀଙ୍କ ଦ୍ୱାରା ତାକୁ ସୁରକ୍ଷିତ ଭାବରେ ଏଏସ୍ଆଇ ଅଫିସକୁ ଅଣାଯାଇଛି। ଏପଟେ ସଂସଦରେ ଚାରି ଟଏଲେଟ୍ ଥିଓରି ରଖିଥିବା ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ଜିପିଆର୍ ଯୁକ୍ତି ପୁଣି ଏକ ବିବାଦ ଠିଆ କରିଛି। ପିନାକୀ କହିଛନ୍ତି ଜିପିଆର୍ ଷ୍ଟଡି ହୋଇଛି, କିଛି ଲୋକ ନିଜ ସ୍ୱାର୍ଥ ଓ ଲୋଭ ପାଇଁ ପ୍ରକଳ୍ପକୁ ବିରୋଧ କରୁଛନ୍ତି। ତେବେ ପିନାକୀଙ୍କ ଏହି ମନ୍ତବ୍ୟ ବିରୁଦ୍ଧରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଐତିହ୍ୟ ଗବେଷକ, ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ଓ ଶ୍ରୀଜଗନ୍ନାଥ ସେନା। ମୁଁ ପିନାକୀ ବାବୁଙ୍କୁ କହିବି, ଆପଣ ହେଲେ ଜୋଜେଫ୍ ଗେବଲ୍ସ, ଆପଣ ହେଲେ ହ୍ୟାବିଚୁଆଲ୍ ଲାୟର, ପାର୍ଲିଆମେଣ୍ଟରେ ମିଥ୍ୟା କହୁଛନ୍ତି, ୟୁ କ୍ୟାନଟ୍ ଲାଇ ଇନ୍ ପାର୍ଲିଆମେଣ୍ଟ, ଆପଣ ଗୋଟେ ଓକିଲ, ୟୁ କ୍ୟାନଟ୍ ସ୍ୱେୟାର୍ ଅ ଫଲ୍ସ ଆଫିଡେଭିଟ୍ ଇନ୍ ଅ କୋର୍ଟ, ଇଟ୍ ସେଲ୍ଫିଶ୍ ଇଣ୍ଟରେଷ୍ଟ ଆପଣଙ୍କର, ଚାର୍ଲାଟନ୍ ହେଲେ ଆପଣ ଆଜ୍ଞା, ତା ସାଙ୍ଗରେ ଆପଣ ଗୋଟେ ଲାୟାର ବି ହେଲେ, ଆପଣ ହେଲେ ଆଜ୍ଞା ସ୍ପିଟ୍ ଆଣ୍ଡ ରନ୍, ଛେପ ପକାଇ ଦୌଡ଼ିଯିବେ, ଫେର୍ ଆସିବେ ଫେର୍ ଛେପ ପକାଇ ଦୌଡ଼ିଯିବେ, ଆପଣ ସାମ୍ନାରେ ଛିଡ଼ା ହେଇକି ଷ୍ଟାଣ୍ଡ କରିବା ବି ଗଟ୍ସ ନାହିଁ ଆପଣଙ୍କର ଆଜ୍ଞା। ମାନ୍ୟବର ସାଂସଦ ସିଏ ଯେଉଁଭଳି ଭାବରେ, ମୁଁ ତାଙ୍କ ଟୁଇଟ୍ ପଢ଼ିଛି, ସିଏ ଯେଉଁଭଳି ଭାବରେ ତାଙ୍କ ଟୁଇଟ୍ରେ ଜଣେ ସଚିବଙ୍କୁ ପ୍ରଶଂସା କରିଛନ୍ତି, ଏଇଟା ତାଙ୍କ ଚାମଚାଗିରି ଆଉ ରାଜନୀତିରେ ତିଷ୍ଠି ରହିବା ପାଇଁ ଯେଉଁ ପଦଲେହନ ପ୍ରବୃତ୍ତି ଅଛି ସେଇଆ ପୁରା ଦର୍ଶାଉଛି। ଇଏ ଆଜ୍ଞା ଠାକୁରଙ୍କୁ ଖାଇକି ଖଟୁଳି ଖାଇଦେବେ ନିଜର ସ୍ୱାର୍ଥ ପାଇଁ, ମୁଷ୍ଟିମୟ ଲୋକମାନଙ୍କୁ ସନ୍ତୁଷ୍ଟି କରିବା ପାଇଁ, ନିଜର ପଦ ପ୍ରତିଷ୍ଠାକୁ ବଜାୟ ରଖିବା ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି। ଇତିହାସ ତାଙ୍କୁ କେବେ କ୍ଷମା ଦେବନି, ଇତିହାସ ତାଙ୍କୁ ପୁଣି ଆଧୁନିକ କଳାପାହାଡ଼ ଆଉ ଦେଶୀ କଳାପାହାଡ଼ ଭାବରେ ମନେ ପକାଇବ। ସଂସଦରେ ମିଛ କହିଲେ ଏବଂ ମଝିରେ ମଧ୍ୟ ମିଛ କହିଲେ ଯେ ଆମେ ଏଏସ୍ଆଇରେ ପରମିଶନ ଆଣିକି କାମ କରୁଛୁ, ଏବେ ମଧ୍ୟ ମିଛ କହିଲେ। ତ ଆପଣମାନେ ଏତେ ମିଛ ଯେଉଁ କହୁଛନ୍ତି, ଇଏ ଆପଣ ସତ କହିଲେ ବି ଲୋକ ଆଉ ବିଶ୍ୱାସ କରିବେନି। ଆମେ ପାଠ ପଢ଼ିଥିଲୁ, ପ୍ରଭୁ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ପିନାକୀ ବାବୁ ପାଠ ପଢ଼ିଛନ୍ତି, ପ୍ରଭୁ ମିଛ କହିବାକୁ କିଆଁ ଡରିବି, ନିଜର କ୍ଷମତା ଆଉ ପାୱାର ଆଉ ଧନକୁ ବଞ୍ଚେଇବା ପାଇଁ ମିଛ କହିଲେ ପଛେ ମଲେ ମରିବି, ଏଇଟା କ'ଣ ବିକାଶ? ପରିକ୍ରମା ପ୍ରକଳ୍ପରେ କେବଳ ଚାରୋଟି ଟଏଲେଟ୍ ହେଉଛି ବୋଲି ସଂସଦରେ କହିଥିଲେ ବିଜେଡି ସାଂସଦ ପିନାକୀ ମିଶ୍ର। कोई खनन का कार्य नहीं हो रहा है, सिर्फ चार टॉयलेट बन रहे हैं मैडम। एबे पुणि पिनाकी कहउछंती प्रकल्प पई जीपीआर स्टडी होईची। प्रश्न, चार टॉयलेट रो मूलदुआ पई एठारे होईथिला कि जीपीआर स्टडी? तबे 32 mm लुहा छड़ ओ 20 फुट रो गातो ही कहउची एठी बहुतला प्रसाद पई पडीथिला मूलदुआ। तबे हाईकोर्ट रे सत्यपाठ रे एएसआई स्पष्ट करिची प्रकल्प स्थान रो जीपीआर स्टडी होई नाही। एबे प्रश्न, किए सत कहउची? कटक रो विश्वजीत दास, ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ପୁରୀରୁ କ୍ୟାମେରାମ୍ୟାନ୍ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।